नुआपड़ा जिला खड़ियाल मौसीमा मंदिर खड़ियाल करण समाज तरफ चित्रगुप्त पूजा हो चित्रगुप्त पूजा संगे नवग्रह पूजा दशावतार पूजा बिल हो 2008 मसीह ने खड़ियाल ठाने चित्रगुप्त पूजा मूल होता बेलके बछर 9 बछर थी पहुंची छे कोरोना कटकना मानि इ बछर पूजा कर सभी କୋଭିଡ୍ କଟକଣା ମାନିକରି ଆମେ ସାମାଜିକ ଦୂରତା ରଖିକରି ଏହି ବର୍ଷ ପୂଜା କରୁଛୁ। ସେଥିଲାଗି ଗହଳି ଟିକେ କମ୍ ଅଛି, ନହେଲେ ପୁରା ଜିଲ୍ଲାର ସମସ୍ତେ ଆସନ ପୂଜା କରିବାର ଲାଗି। ଏବଂ ପ୍ରଭୁ ଚିତ୍ରଗୁପ୍ତର ପୂଜା ଏଇ ଜିଲ୍ଲାରେ ଆମର ଏଠାନେ ହେଉଛି, ତା ସାଙ୍ଗେ ସାଙ୍ଗେ କୁମନାରେ ନୂଆପଡ଼ାରେ ବି କେବେ କେବେ କରୁଛନ୍, କିନ୍ତୁ 8 ବର୍ଷ ହେଲା ପ୍ରତିବର୍ଷ ଆମର ଏଠାନେ ହେଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମୌସୁମା ମନ୍ଦିରରେ ଖଡ଼ିଆଲ କରଣ ସମାଜ ତରଫ ଚିତ୍ରଗୁପ୍ତ ପୂଜା ହେଉଛି। ଚିତ୍ରଗୁପ୍ତ ପୂଜା ସାଙ୍ଗେ ନବଗ୍ରହ ପୂଜା ଦଶାବତାର ପୂଜା ବିଲ୍ ହୋଇଛି 2008 ମସିହାରେ ଖଡ଼ିଆଲ ଠାନେ ଚିତ୍ରଗୁପ୍ତ ପୂଜା ମୂଲ ହୋଇଥିଲା ବେଲ୍କେ ଏ ବଛର 9 ବଛର ଥି ପହଞ୍ଚିଛେ କରୋନା କଟକଣା ମାନି ଏ ବଛର ପୂଜା କରିଛନ୍ ସଭେ। କୋଭିଡ୍ କଟକଣା ମାନିକରି ଆମେ ସାମାଜିକ ଦୂରତା ରଖିକରି ଏହି ବର୍ଷ ପୂଜା କରୁଛୁ। ସେଥିଲାଗି ଗହଳି ଟିକେ କମ୍ ଅଛି, ନହେଲେ ପୁରା ଜିଲ୍ଲାର ସମସ୍ତେ ଆସନ ପୂଜା କରିବାର ଲାଗି। ଏବଂ ପ୍ରଭୁ ଚିତ୍ରଗୁପ୍ତର ପୂଜା ଏଇ ଜିଲ୍ଲାରେ ଆମର ଏଠାନେ ହେଉଛି, ତା ସାଙ୍ଗେ ସାଙ୍ଗେ କୁମନାରେ ନୂଆପଡ଼ାରେ ବି କେବେ କେବେ କରୁଛନ୍, କିନ୍ତୁ 8 ବର୍ଷ ହେଲା ପ୍ରତିବର୍ଷ ଆମର ଏଠାନେ ହେଉଛି।